ସେତେବେଳେ ତାଙ୍କୁ ଗୋଟେ ଦାର୍ଶନିକ ଦେଖିକରି ସେ ବିଭୂତ କୃପା ସମ୍ପର୍କରେ ସେ ଦିବ୍ୟ ଭାବରେ ସେ ତଲ୍ଲିନ ହବ। ଯେତେବେଳେ ସେ ସୂର୍ଯ୍ୟକିରଣର ଚମତ୍କାର ଛଟା ଦେଖିକରି ବୈଜ୍ଞାନିକ ଭାବିବ କେତେ ଡିଗ୍ରୀର ଆଙ୍ଗଲରୁ କିଭଳି ଭାବରେ ଆଲୋକ ପଡ଼ିଛି, ଏତେ ଆଲୋକ ତ ଦିଶୁଛି, ସେତେବେଳେ ସେ କଥା ଭାବିବ। କିନ୍ତୁ ସାହିତ୍ୟ ଯେତେବେଳେ ବିହଳ ଉଲ୍ଲାସ ଆନନ୍ଦର ଅନୁଭବ ପାଲଟିବ ସେତେବେଳେ ଯାଇ ସାହିତ୍ୟ ହବ, ସେତେବେଳେ ଯାଇକି କବିତା ଲେଖାଯିବ। ଏବଂ ସାହିତ୍ୟ ହେଉଛି ଚେତନା ସବୁଠୁ ଚମତ୍କାର ଅଭିବ୍ୟକ୍ତି। ଚେତନା ସବୁଥିରେ ଅଛି, ଆଉ ଚେତନା ପଥର ଭିତରେ ଶୋଇଥାଏ, ଚେତନା ଗଛଲତା ଭିତରେ କଡ଼ଲି ଥାଏ, ଭୁଲ କହିଲି, ଚେତନା ପଥର ଭିତରେ ଶୋଇଥାଏ, ଚେତନା ଗଛଲତା ଭିତରେ ସ୍ୱପ୍ନ ଦେଖୁଥାଏ, ଚେତନା ଚଢ଼େଇ ଓ ପଶୁ ଭିତରେ କଡ଼ଲି ଥାଏ, ଚେତନା କବିମାନଙ୍କ ଭିତରେ କେବଳ ତା'ର ଉଲ୍ଲସିତ ହୁଏ, ବିକଶିତ ହୁଏ ଏବଂ ତା'ପରେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହୁଏ। ଏବଂ ସାହିତ୍ୟିକର ଲେଖକର ଶେଷ ଭାଗ୍ୟ, କାରଣ ଚେତନାକୁ ବିକଶିତ କରିବାର ସେ ଦାୟିତ୍ୱଟି ଏବଂ ସେ ଅଧିକାରଟି ଏବଂ ସେ ଯୋଗ୍ୟତା ଈଶ୍ୱର ତାକୁ ଦେଇଛନ୍ତି। ବର୍ତ୍ତମାନ ମୁଦ୍ରଣ ଶିଳ୍ପର ବହୁତ ବିକାଶ ହେଲାଣି ଏବଂ ବହି ପ୍ରକାଶ କରିବା ବହୁତ ସହଜ କଥା ହେଲାଣି, କିନ୍ତୁ ବହୁତ ବହି ପ୍ରକାଶର ଅର୍ଥ ଯେ ଭଲ ସାହିତ୍ୟର ତା ମଧ୍ୟ ନୁହେଁ। ରଞ୍ଜନ ବାବୁ କହୁଥିଲେ ମୁଁ ନିଜେ ଦେଖିଛି ଏ କଥା, ଆହୁରି ବହୁ ଲୋକ ଲେଖିଛନ୍ତି, କାରଣ ଗୋଟିଏ ଗୋଟେ ଶବ୍ଦ ସିଏ ତାଙ୍କ ଅଫିସକୁ ମୁଁ ଥରେ ଯାଇଛି, ଯେତେବେଳେ ପ୍ରକୃତ ଯେତେବେଳେ ଭଲ ଶବ୍ଦଟି କିଛି ଆସେ ଫାଇଲ୍କୁ ଏଡ଼େଇକରି ତାକୁ ସେ କବିତାର ଧାଡ଼ିଟି ଲେଖାଯାଏ। କାରଣ ଅନେକ ସମୟ ସେହି ସମୟରେ ଚନ୍ଦ୍ରଶେଖର ଅଥତର କହୁଥିଲେ, କବି ଶବ୍ଦ ହେଉଛି ସେଇ ନୀଳ ପକ୍ଷୀ ଯେ ତା ମନ ମର୍ଜିରେ ଆସେ, ଠିକ୍ ସମୟରେ ତାକୁ ତୁମେ ନଟିପିଲେ ସେ ସେମିତି ଚାଲିଯାଏ। ସମସ୍ତଙ୍କ ଦୁର୍ଭାଗ୍ୟ ଏମିତି ଥିବ, ସେଥିପାଇଁ ମୁଁ ସବୁବେଳେ ମୋର ସାଙ୍ଗମାନଙ୍କୁ ବନ୍ଧୁମାନଙ୍କୁ ବିଶେଷ କରି ମୋର ତରୁଣମାନଙ୍କୁ କହେ, ଯେଉଁମାନେ ଆଜିକାଲି କଲମ ରଖୁନାହାନ୍ତି, କାଗଜ ରଖୁନାହାନ୍ତି, ମୋବାଇଲ ବି ରଖନ୍ତୁ ପଛେ, ଯେତେବେଳେ ଆପଣମାନେ ଯାଉଛନ୍ତି ଯଦି କବିଟିଏ ଲେଖକଟିଏ ଆପଣଙ୍କ ପାଖରେ ନୋଟ୍ ପ୍ୟାଡ଼୍ଟିଏ କିମ୍ବା କିଛି ଗୋଟେ ଥାଉ, ମନେ ପଡ଼ିଲେ କିଣି ସାଙ୍ଗେ ସାଙ୍ଗେ ଲେଖିଦେବେ, କାରଣ ଗୋଟିଏ ଗୋଟେ ଶବ୍ଦ ଚାଲିଯିବ ଏବଂ ତାକୁ ସିଏ ଆଉ ମନେ ରହିବ ନାହିଁ। ଏବଂ କୁହାଯାଇଛି ଯେ ସବୁଠୁ ହାଲୁକା ପେନ୍ସିଲ୍ ଅଧିକାର ମଧ୍ୟ ସବୁଠୁ ଶକ୍ତିଶାଳୀ ସ୍ମୃତିଟାକୁ ବେଶୀ ଜରୁରୀ, ବେଶୀ ଦରକାରୀ। ଆପଣ ଭାବୁଥିବେ ମୋର ସ୍ମୃତି ବହୁତ ପ୍ରବଳ, ମନେ ରଖିଦେବି, ଗାଡ଼ିଟି ଦେଖିଛନ୍ତି 48-18 ଘଣ୍ଟା ପରେ ଦେଖିଲେ ସେଇଟା 18-48 ହେଇଗଲାଣି, ସ୍ମୃତି ଉପରେ ଏତେ ଭରସା କରନ୍ତୁନି, ଯଦି ହଉ କାରଣ ଆପଣ ବେଳେବେଳେ ନିଅନ୍ତୁ ଏବଂ ସେ ଶବ୍ଦକୁ ଆପଣ ଟିପିକି ରଖନ୍ତୁ ଏବଂ ସେ ଶବ୍ଦ ପଢ଼ନ୍ତୁ। ଦ୍ୱିତୀୟ କଥା ହେଉଛି ସାହିତ୍ୟ କେମିତି ଆସେ, ତିନିଟି କଥାରେ ଆସେ, ଆପଣ ଅଧ୍ୟୟନ କରିବେ, ନହେଲେ ବହୁତ ଜାଗା ବୁଲିବେ, ନହେଲେ ଆପଣଙ୍କଠୁ ଯେଉଁମାନେ ଅଧିକ ଜ୍ଞାନୀ ଅଧିକ ପଣ୍ଡିତ ଲୋକ ସେମାନଙ୍କ ସହିତ ମିଶିବେ। ଏଇ ତିନିଟା କାମ ଆପଣ କରିବା ଦରକାର। ମୁଁ ଭାବୁଛି ସରୋଜ ମଧ୍ୟ ଇଏ ଆପଣଙ୍କୁ ଦେଇଥିବେ। ସାହିତ୍ୟ ତିନି ଚାରି ପ୍ରକାରର, କିଛି ସାହିତ୍ୟ ଅଛି ଥୁଣ୍ଟା ଗଛ, ଅକ୍ଷର ଗୋଟେ ବଞ୍ଚା ହେଇଛି, ଶବ୍ଦ ଗୋଟେ ହେଇଛି, କିଛି ଛାଇଟି କେବେ ମିଳିବନି, ସେ ଗପଟି ଉପନ୍ୟାସ ପଢ଼ିସାରିଲା ପରେ। ଆଉ କିଛି ସାହିତ୍ୟ ଅଛନ୍ତି ଗଛ ଡାଳ ଅଛି, କିଛି ପତ୍ର ଅଛି, ଆଉ ଅଧିକ କିଛି ନାହିଁ, ଟିକେ ଛାଇ ମିଳିବ 5-10 ମିନିଟ୍। କିଛି କିଛି ସାହିତ୍ୟ ଅଛି ଯେଉଁଥିରେ ଗଛ ଅଛି, ପତ୍ର ଅଛି, ଫୁଲ ଅଛି, ଆପଣ ସେଥିରେ ବାସ୍ନା ହେଇଥାଏ, ଆପଣ କିଛି କଥା ସ୍ୱପ୍ନ ଭାବିବେ। ଖୁବ୍ ଅଳ୍ପ ସାହିତ୍ୟ ଅଛନ୍ତି ଯିଏକି ଛାଇ ଅଛି, ଗଛ ଅଛି, ଡାଳପତ୍ର ଅଛନ୍ତି, ଫୁଲ ଅଛି ଏବଂ ଫଳ ମଧ୍ୟ ଅଛି, ଆପଣ ସେଠି ରହିଲେ ତା ତଳେ ବସିକି ବହୁତ ବହୁତ କାହାଣୀ ଲେଖିବା ପାଇଁ। ସାହିତ୍ୟର ଆଉ ଗୋଟେ ଦିଗ ଅଛି, ଏ ସୂର୍ଯ୍ୟ ରଞ୍ଜନ ବାବୁଙ୍କର ଯେମିତି ଦୁଇଟା ଦୁଗ, ତାଙ୍କର ଆଇଏସ୍ ଚାକିରି, ଇଏ ହେଉଛି ସୂର୍ଯ୍ୟ, ତାଙ୍କ ଚେତନାକୁ ଗଢ଼ୁଛି, ସବୁ କଥା କରୁଛି, ଗଛ ଲତା ଫଳ ସବୁ ଘଟୁଛି, କିନ୍ତୁ ଚନ୍ଦ୍ର ହିଁ କେବଳ ସେ ଫଳ ଭିତରେ ମିଠାପଣ ଦିଏ, ତାହା ନହେଲେ ସେ ଆମ୍ବକୁ କିଏ କିଣିବେ ନାହିଁ। ଚନ୍ଦ୍ର ହିଁ ସେହି କଥା ରାତିରେ ଫୁଟୁଥିବା ଫୁଲ ଭିତରେ ସୁଗନ୍ଧ ଦିଏ, ବାସ୍ନା ଦିଏ, ତାହା ନହେଲେ ସେ ଫୁଲର କିଛି ରହିବ ନାହିଁ। ତେଣୁ ଆପଣ ସେହିଭଳି ସାହିତ୍ୟ ହୁଅନ୍ତୁ, ଯେଉଁ ସାହିତ୍ୟ ପଢ଼ିଲେ ଡାଳର ଛାୟା, ପତ୍ରର ଛାୟା ମିଳିବ, ଫୁଲର ବାସ୍ନା ମିଳିବ, ଫଳର ତୃପ୍ତି ମଧ୍ୟ ମିଳିବ ଏବଂ ଆପଣଙ୍କୁ ଅର୍ଥମୟ କରିଦେବ ଏବଂ ଆପଣଙ୍କର ବିକଶିତ ହେବ, ଆଲୋକିତ ହେବ। ପ୍ରେମଚାନ୍ଦ କହିଥିଲେ, ସମସ୍ତେ କହୁଛନ୍ତି ସାହିତ୍ୟର ହେଉଛି ସମାଜ ଦର୍ପଣ, କହିଲେ ଦର୍ପଣ ହେଲେ ତ ବହୁତ କଥା ଅଛି, କହିଲେ ସାହିତ୍ୟ କେବଳ ସମାଜର ଦର୍ପଣ ନୁହଁ, ସାହିତ୍ୟର ଆଲୋକ ହେବା ଦରକାର, ପ୍ରଦୀପ ହେବା ଦରକାର, ତାକୁ ଆଲୋକିତ କରିବା ଦରକାର। ଏବଂ ସବୁଠୁ ବଡ଼ କଥା ମୁଁ ଭାବେ, ସାହିତ୍ୟ ସମାଜର ଦର୍ପଣ ନୁହଁ, ସାହିତ୍ୟ ହେଉଛି ମଣିଷ ଭିତରର ହେଉଛି ଦର୍ପଣ, ଯାହା କୁହନ୍ତି ଗୋପୀନାଥ ମହାନ୍ତି ଭାଷାରେ ମନ ଗହିରର ଚାଷ। ଆଜିକାଲି ସାହିତ୍ୟ ଆପଣ ଚେହେରା ପଢ଼ିବା ପାଇଁ ପଢ଼ୁନାହାନ୍ତି, ମୁଁ ସେ କବିତା ଗପ ପଢ଼ୁ ପଢ଼ୁ ଯେ ସରୋଜର ଚରିତ୍ରକୁ, ଅରବିନ୍ଦର ଚରିତ୍ରକୁ, କି ପବିତ୍ରଙ୍କର ଚରିତ୍ରକୁ ଯଦି ବୁଝିପାରିଲି, ରଜନ ଦାସଙ୍କ ଚରିତ୍ରକୁ ବୁଝିପାରିଲି, ତାହେଲେ MRI ରିପୋର୍ଟ, ଆପଣ CT ସ୍କାନ୍, ଏକ୍ସରେ ସବୁ ଜାଗା ଯଦି ତା ଭିତରେ ଆପଣ ଦେଇପାରିବେ, ତାହେଲେ ଯାଇକି ଆପଣ ସାହିତ୍ୟ ଅର୍ଥପୂର୍ଣ୍ଣ ହେବ ଏବଂ ତାକୁ ଲୋକମାନେ ପଢ଼ିବେ ଏବଂ ଆପଣ ଉଦ୍ୟମ ମଧ୍ୟ ସଫଳ ହେବ। ବନ୍ଧୁଗଣ, ମୁଁ ଆଉ ବେଶୀ କିଛି କହିପାରୁନି, ଶବ୍ଦ ନେଇକି କହୁଥିଲେ ଆମର ମୁଖ୍ୟ ଅତିଥି, ଶବ୍ଦର କିଛି ଅର୍ଥ ନାହିଁ, କବିର ତ ବହୁତ ଭଲ କଥା କହିଛନ୍ତି, ଶବ୍ଦ ବହୁତ ସମର୍ଥ, ଶବ୍ଦର ଏତେ ସାମର୍ଥ୍ୟ ଯେ ଆପଣ ଗୋଟିଏ ଗୋଟେ ଶବ୍ଦ ପ୍ରୟୋଗ କରିବେ, ଆପଣ କିଛି ଅସ୍ତ୍ର ପ୍ରୟୋଗ ନ କରିକି ଏଇଠି ଶରତରେ ବସିଛନ୍ତି, ଏକଦମ ଲୋହଲୁହାଣ ହେଇଯିବେ, ଆଉ ଉଠିପାରିବେନି। ପୁଣି ଶବ୍ଦରେ ଏମିତି ସାମର୍ଥ୍ୟ ଅଛି, ଆପଣ ଯଦି ସେ ଶବ୍ଦଟି ଠିକ୍ ଭାବେ ପ୍ରୟୋଗ କରିବେ, ଲୋହଲୁହାଣ ଶରତ ନାୟକ ପୁଣି ଥରେ ମଲମ ଲଗେଇଲା ଭଳି ଆଶ୍ୱସ୍ତ ହେଇକିରି ପୁଣି ଥରେ ଗୀତ ଗାଇବେ, ପୁଣି ଥରେ ମଞ୍ଚ ଉପରକୁ ଆସିଯିବେ। ଶବ୍ଦ ହେଉଛି ଶବ ପରିକା ନିର୍ଜୀବ,
ତା ଭିତରେ କବିର ଅଙ୍ଗୀକାର, ଲେଖକର ଅଙ୍ଗୀକାର ବା ବିଶ୍ୱାସ, ପ୍ରତିବଦ୍ଧତା, ତାକୁ ହିଁ କେବଳ ଶବ୍ଦକୁ ମନ୍ତ୍ରରେ ପରିଣତ କରେ, ତାହା ହିଁ ସବୁ କିଛି କଥା। ପୁଣି ଥରେ ସରୋଜ ଭାଇ ଗୋଟିଏ କଥା, ରଞ୍ଜନ ବାବୁ ଯେଉଁ କଥା କହିଥିଲେ, ମୁଁ ସରୋଜକୁ ଭାବେ ସିଏ ଗୋଟେ ଆଇଡ଼ିଆର ଗୋଟେ ଖଣି। ଫୋର୍ଡ ମୋଟର କମ୍ପାନୀର ବହୁତ ବର୍ଷ ତଳର କଥା, ଫୋର୍ଡ ମୋଟର କମ୍ପାନୀରେ ଯେଉଁମାନେ ଯାଆନ୍ତି ମ୍ୟାନେଜମେଣ୍ଟ ପିଲା, ଟ୍ରେନିଂ ପରେ ବଡ଼ ବଡ଼ କମ୍ପାନୀକୁ ବୁଲେଇକି ନିଆଯାଏ। ଫୋର୍ଡ ମୋଟର କମ୍ପାନୀର ତାଙ୍କର CMD ଡାକିଥିଲେ, ମାନେ ବୁଲି ଯାଉଛନ୍ତି, କିଛି ଟ୍ରେନିଂ ପିଲା, ଇଞ୍ଜିନିୟର ପିଲା, ବଡ଼ ବଡ଼ ଇଞ୍ଜିନିୟର ପିଲା, ଦକ୍ଷ ଇଞ୍ଜିନିୟର, ସେମାନେ ଦେଖିଲେ ସମସ୍ତେ ମନ ଦେଇ କାମ କରୁଛନ୍ତି, ନିଜ ନିଜ ଜାଗାରେ ସବୁଠୁ ମନ ଦେଇ କାମ କରୁଛନ୍ତି। କେବଳ ଦେଖିଲେ ଗୋଟିଏ ଲୋକ ଜିନ୍ ପିନ୍ଧିଛି, ଫ୍ରେଞ୍ଚ କଟ୍ ଦାଢ଼ି ରଖିଛି, ସିଏ ଗୋଟେ କାଚ ଗୋଟେ କ୍ୟାବିନ୍ ଭିତରେ ବସିଛି, ଗୋଡ଼ ଟେକିକି ଖାଲି ସିଗାରେଟ୍ ଫେରେ ସିଗାରେଟ୍ ଆଣୁଛି, ଗୋଟେ କାଗଜ ଉପରେ ଖାଲି ଗାରଉଛି, ଫୋପାଡ଼ୁଛି। ସେ ସେଠୁ ବୁଲି ଆସିଲା ପରେ, ଯେତେବେଳେ 5 ଘଣ୍ଟା 4 ଘଣ୍ଟା ପରେ ଯେତେବେଳେ ସେମାନେ ବୁଲିକି ଆସିବେ, ମତାମତ ଦେବେ, ଫୋର୍ଡ କମ୍ପାନୀର ଅଭିଜ୍ଞତା ଆପଣ କେମିତି ହେଲା। ଜଣେ ବିଶିଷ୍ଟ ଲୋକ ସେଠୁ, ଜଣେ ଛାତ୍ର ସେଠୁ କହିଲେ, ସାର୍ ଆପଣଙ୍କର ଏଠି ସବୁ ଟୋଟାଲ୍ ପ୍ରଫେସନାଲ୍ ଯେଉଁ ଅଛି ଭାରି ବଢ଼ିଆ ଅଛି, ଖୁବ୍ ସୁନ୍ଦର ଅଛି, କିନ୍ତୁ ବୁଝିପାରୁନି ଗୋଟେ ଲୋକ ସେଠି ବସିଛି କୋଣରେ, ସେ କେବଳ ଖାଲି ସମୟ ନଷ୍ଟ କଲେ, ଖାଲି ସିଗାରେଟ୍ ଖାଉଛି ଏବଂ କାଗଜ ରଖୁଛି, କ'ଣ କଲେ? କହିଲେ ଆପଣ ତାଙ୍କ ସାଙ୍ଗରେ କେତେ ସମୟ ହେଲା? କେବଳ 5 ମିନିଟ୍ ମିଶିଦେଲି। ମୁଁ କହିଲି, ଜେଣ୍ଟଲମ୍ୟାନ୍ ଆପଣ କାହିଁକି ଏକଥା କରୁଛନ୍ତି, ଆପଣ କିଛି କାମ କରୁନାହାନ୍ତି? ସେ କହିଲେ, ନ ସରି, ଥ୍ୟାଙ୍କ ୟୁ, ପ୍ଲିଜ୍ ମୋତେ ଟିକେ ଛାଡ଼ିଦେଲେ, ଆପଣ ଯାଆନ୍ତୁ। ମୁଁ ପୁଣି ଥରେ ପଚାରିଲି, ମୁଁ ବୁଝିବାକୁ ଚେଷ୍ଟା କଲି ଯେ ଆପଣ ସମୟର ଆବଶ୍ୟକତା ଉଚିତ ନୁହଁ। 5 ମିନିଟ୍ ବୁଝିଲି, ତାପରେ ମୁଁ ସେଠି ବ୍ୟର୍ଥ ପଳେଇ ଆସିଲି। ତାଙ୍କ ଫୋର୍ଡ କମ୍ପାନୀର CMD କହିଲେ, ଆପଣ ଆଜି ମୁଁ ଆପଣ $5 ମିଲିୟନ୍ କ୍ଷତି କରିଦେଲେ। ତା'ର ଅର୍ଥ କହିଲେ, ସିଏ ହେଉଛନ୍ତି ଆମର ଭିଜୁଆଲାଇଜର। ଆଜିକି 50 ବର୍ଷ ତଳେ ଫୋର୍ଡ ମୋଟର କମ୍ପାନୀର ମୋଟର ମଡେଲ କେଉଁ ପ୍ରକାର ତିଆରି ହେବ, ସେ ତା'ର ସ୍କେଚ୍ ତିଆରି କରିବା ଆମକୁ ଦିଅନ୍ତି, ସେ ସ୍କେଚ୍ ତିଆରି କରିବା। ମୁଁ ଭାବେ ସରୋଜ ସେମିତି ଅଦୃଶ୍ୟ ଫୋର୍ଡ କମ୍ପାନୀର ଗୋଟେ, ସେ ଆଜି ଯାହା ଚିନ୍ତା କରୁଛି 50 ବର୍ଷ ପରେ ବହୁତ ବହୁତ ଧନ୍ୟବାଦ।